शांति आज साकार महावाक्य 24 एक दुहजार चबिश मधुर संतान मान आत्मा होबार अभ्यास कर तेब तुम बिकारी संकल्प समाप्त होवा का स्मृति रत्मा सत प्रदान प्रश्न मनुष्य मान को दुनिया क्यों रास्ता विषय बिल्कुल जाना नहीं उत्तर बाबा सहित मिसार व जीवन मुक्ति प्राप्त रास्ता कहा शांती, शांती का को भी जना केवल शांति शांति करी चल्चु जानि नश्वर शांति केपरी होने जे आप विश्व शांति देखिं शांतिर स्थापना किपर हो विश्वर शांति तो बाबा द्वारा ही स्थापना हो त आपण आसी आसि बुझन्तु शान्ति आत्मिक पिता आसी आत्मिक सन्तन म बुझाउँछ प्रथम प्रथम त यही दृष्टि पक्का पका मु आत्मा अटे मु आत्मा आत्मा भाई को जे परे बाबा कि म पामा अर्थात आत्मा मखु आत्मा हिँड शरीर कर्म द्वारा कर्मइन्द्रियद्वारा शुए ଭୃକୁଟି ହିଁ ଆତ୍ମାର ସିଂହାସନ ଅଟେ ବାବା ଆତ୍ମାମାନଙ୍କୁ ଦେଖୁଛନ୍ତି ଏହି ଭାଇ ବ୍ରହ୍ମା ମଧ୍ୟ ନିଜର ଭାଇମାନଙ୍କୁ ଦେଖୁଛନ୍ତି ତେଣୁ ତୁମମାନଙ୍କୁ ମଧ୍ୟ ଆତ୍ମା ଭାଇମାନଙ୍କୁ ଦେଖିବାକୁ ହେବ ପ୍ରଥମେ ଏହି ଦୃଷ୍ଟିକୁ ପକ୍କା କରିବାକୁ ହେବ ଏହାଦ୍ୱାରା ତୁମର ବେକାରୀ ଖ୍ୟାଲତ ବନ୍ଦ ହୋଇଯିବ ଏବଂ ଆତ୍ମିକ ଦୃଷ୍ଟିର ଅଭ୍ୟାସ ପକ୍କା ହୋଇଯିବ ଆତ୍ମା ହିଁ କାନ ଦ୍ୱାରା ଶୁଣିଥାଏ ଚଳପ୍ରଚଳ କରିଥାଏ आत्मिक दृष्टि पक्का ही अन्य समस्त ख्याल समाप्त हो प्रथम नंबर विषय वस्तु यादारा सत दैवी गुण धारण हो चलो देह अभिमानी हेले ही कर्मंद्र चंचल होता है तेणु दे ही अभिमानी होगाप चेष्टा कर तेबे तुम भाई शक्ति आसव सर्वशक्तिमान बाबा शक्ति द्वारा ही आत्मा सत प्रधान होता है

ବାସ୍ତବରେ ଆମେ ଆତ୍ମା ତାରକାଠୁ ଏହି ଶରୀର ଆମକୁ କର୍ମ କରିବା ପାଇଁ ମିଳିଛି ବର୍ତ୍ତମାନ ଆମେ ସତପ୍ରଧାନ ହୋଇଯାଇଛୁ ପୁଣି ଆମକୁ ସତପ୍ରଧାନ ହେବାକୁ ପଡ଼ିବ ବାବା ମଧ୍ୟ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି ଏପରି କେବେ ବି କହିପାରିବେ ନାହିଁ ଯେ ବାବା ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ପ୍ରବେଶ କରୁଛନ୍ତି ଖ୍ରୀଷ୍ଟ ତ ରଜପ୍ରଧାନ ଅବସ୍ଥାରେ ରହୁଛନ୍ତି ତେବେ ବୁଦ୍ଧଦେବ ଏବଂ ଯୀଶୁଖ୍ରୀଷ୍ଟଙ୍କର ଶରୀରରେ ଭଗବାନ ଆସିବେ ଏଭଳି ତ ହୋଇପାରିବ ନାହିଁ ସେ ଥରେ ମାତ୍ର ଆସିଛନ୍ତି ଏ ପୁରୁଣା ଦୁନିଆରେ ନୂଆ ଦୁନିଆ ସ୍ଥାପନା କରିବା ପାଇଁ ବାବା ଆସିଛନ୍ତି ଏଇ ତମ ପ୍ରଧାନ ଦୁନିଆକୁ ପରିବର୍ତ୍ତନ କରି ସତ ପ୍ରଧାନ କରିବା ପାଇଁ ତେଣୁ ସିଏ ନିଶ୍ଚୟ ଏହି ସଙ୍ଗମ ଯୁଗରେ ହିଁ ଆସିବେ ନା ସେ ଅନ୍ୟ କୌଣସି ସମୟରେ ତ ଆସିପାରିବେ ନାହିଁ ବାବା ହିଁ ଏଠାକୁ ଆସି ନୂଆ ଦୁନିଆର ସ୍ଥାପନା କରିଥାନ୍ତି

ଏକମାତ୍ର ଅଦ୍ଵିତୀୟ ଧର୍ମ ଥିଲା ସ୍ୱର୍ଗ ସ୍ଥାପନା କରିବା ତ ବାବାଙ୍କର ହିଁ କାମ ସିଏ କିଭଳି ସ୍ଵର୍ଗ ସ୍ଥାପନା କରୁଛନ୍ତି ତା'ର ସ୍ପଷ୍ଟୀକରଣ ମଧ୍ୟ ରହିଛି ଏହି ସଙ୍ଗମ ଯୁଗରେ ହିଁ ବାବା ଆସି ବୁଝାଉଛନ୍ତି ଯେ ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ମନେ କର ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରରୁ ହିଁ ସମସ୍ତ କଥା ବୁଝାଇବାକୁ ହେବ ଏଠାରେ ଶିବ ବାବାଙ୍କର ମଧ୍ୟ ଚିତ୍ର ଅଛି ବାବାଙ୍କର ଏହି ମହିମାପୂର୍ଣ୍ଣ ଚିତ୍ର ବହୁତ ସୁନ୍ଦର ଭାବରେ ତିଆରି ହୋଇଛି ଏହା ହଉଛି ହିଁ ଏହା ହଉଛି ହିଁ ନରରୁ ନାରାୟଣ ହେବାର ସତ୍ୟ କଥା କିନ୍ତୁ ରାଧାକୃଷ୍ଣଙ୍କର କଥା କୁହାଯାଏ ନାହିଁ ବାବା ତୁମକୁ ନରରୁ ନାରାୟଣ कर प्रथम तो छोट पा छोट पा नर कह जाए नहीं नर नारा रु नारायण ना, नारी रु लक्ष्मी कह जाए थाए तो मान को चित्र उपर ही बुझाइबा को हे सन्यासी आदित्य तो सनातन देवी देवता धर्म स्थापना करे परिबे नहीं शंकराचार्य तो रा राज प्रधान संबंध रे आछंदे तेनु जे राज्य को सिखाई परिबे नाही तेनु सी राज्य सिखाई परिबे नाही

ତାହା ତ ହେବ ସେଥିପାଇଁ ତ ମନୁଷ୍ୟମାନଙ୍କର ଏଇଭଳି ବିଚାର ଆସୁଛି ଏସବୁ କଥା ତୁମେମାନେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝାଇପାରିବ ଯିଏ ଶିବଙ୍କର ଅଥବା ଦେବତାମାନଙ୍କର ଭକ୍ତି କରୁଛନ୍ତି ସେମାନଙ୍କୁ ବୁଝାଇବାକୁ ପଡ଼ିବ ସେମାନେ ଏସବୁ କଥାକୁ ତୁରନ୍ତ ମାନିଯିବେ ବାକି ଯେଉଁମାନେ ପ୍ରକୃତି ବା ବିଜ୍ଞାନକୁ ମାନୁଛନ୍ତି ସେମାନଙ୍କ ବୁଦ୍ଧିରେ ଏସବୁ କଥା ପଶିବ ନାହିଁ ଅନ୍ୟ ଧର୍ମବଲୀମାନଙ୍କ ବୁଦ୍ଧିରେ ତ ଏକଥା ଆସିବ ହିଁ ନାହିଁ যোন মানে এই ধৰ্ম অন্য় ধৰ্ম যদি মধ্য পুনি এই ধৰ্ম ফেৰি আচিব তুমাক চিন্তা কৰাৰ নাই তোমাৰ দেৱতা ধৰ্মৰ অথবা বহুত ভক্তি কৰাৰ ভক্ত মানে নিজ ধৰ্মৰে বহুত পকা ৰহবে সেইপাই দেৱতা মানৰ পূজাৰী মানুহ বুজাও বৰ ধনবান মানে তো এইবি আচিব নাই উদাহৰণস্বৰূপ বিৰলা एत सब मंदिर या ज्ञान शुणियाप फुर्सत ही नाक बुद्धि सारा दिन केवल धंद लग रही था बहुत पैसा मिलूँ तेणु भावुंत मंदिर या द्वारा बहुत धन देवता मिलूवता कृपा यदि तुम मान पाख को कही आस लक्ष्मीनारायण चित्र देखाओ कह तो तुम्हें जदि विश्व शांति चाह ତେବେ ବିଶ୍ୱରେ ଶାନ୍ତିର ରାଜ୍ୟ କେବଳ ଏଇ ଦୁନିଆରେ ହିଁ ଥିଲା ଅମୁକ ତାରିଖରୁ ଅମୁକ ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟବଂଶୀ ରାଜଧାନୀରେ ବହୁତ ଶାନ୍ତି ଥିଲା ପରେ ପୁଣି ଦୁଇ କଳା କମ୍ ହୋଇଯାଇଥାଏ ଏସବୁର ଆଧାର ଏହି ଚିତ୍ର ଉପରେ ହିଁ ରହିଛି ବର୍ତ୍ତମାନ ତୁମେ ସମସ୍ତେ ଚାହୁଁଛ ବିଶ୍ୱରେ ଶାନ୍ତି ହେଉ ତେବେ ତୁମେ କେଉଁଆଡ଼େ ଯିବ ତୁମେ ନିଜ ଘର ପରମଧାମକୁ ତ ଜାଣିନ ଆମେ ଆତ୍ମା ଶାନ୍ତ ସ୍ୱରୂପ ଆମେ ସମସ୍ତେ ହେଲେ ବ୍ରହ୍ମ ଲୋକ ନିବାସୀ ତା ହିଁ ଶାନ୍ତିଧାମ ଅଟେ ସେଇ ଦୁନିଆ ଏଠାରେ ନାହିଁ ତାଙ୍କୁ ନିରାକାରୀ ଦୁନିଆ କୁହାଯାଏ କିନ୍ତୁ ଏହାକୁ ବିଶ୍ୱ କୁହାଯାଉଛି ବିଶ୍ୱରେ ତ ନୂଆ ଦୁନିଆ ହିଁ ହେବ ବିଶ୍ୱର ମାଲିକ ଏଠାକୁ ତ ଆସୁଛନ୍ତି ଏହି କଥାକୁ କେବଳ ଗରିବମାନେ ହିଁ ଭଲ ଭାବରେ ବୁଝୁଛନ୍ତି କେହି କେହି କହୁଛନ୍ତି ଏହି ରାସ୍ତା ତ ବହୁତ ଭଲ ମୁଁ ତ ଏହି ରାସ୍ତା ଖୋଜୁଥିଲି କିନ୍ତୁ ଏଇ ରାସ୍ତା ବିଷୟରେ କିଛି ବି ଜଣାନଥିଲା ତେଣୁ ଖୋଜିବି କିପରି ଏହିପରି କେହି ଜଣେଇବି ନଥିବେ जहाँ बा। को बाबा एवं जीवन मुक्त रास्ता बिषय रे जणा शांति शांति कहउछंती किंतु शांति केबे दिला की परिस्थापना होई कहा को भी जणा नहीं इते सम्मेलन आदि करछंती तेबे सेमान को पछरिबा दरकार जे तमे केबे बिषरे शांति देखिचो बिषरे शांति की परिस्थापना हुए तमे प्रजा माने परस्पर मध्यरे काहे की दुंदुरे पडुछो सम्मेलननि কিন্তু জবাব কেও কি বৰ্তমান বাবা দ্বাৰা হি বিশ্ব শান্তি স্থাপনা হ'ল তুমি মানে কওছ যীশুখ্ৰীষ্ট আচিব তিনি হাজাৰ বৰ্ষ পূৰ্ব ভাৰত স্বৰ্গ থাকিল শাংী ওলাই যদি সঠাইবি অশাতি ৰব তাৰপিছত শাংস কেও মিলিব এই কথা কোনো ভাল ভাৱে বুজাইকু হ'ব বৰ্তমান তুমাক এতিয়া সময় কয় দৰ শুনিব আছে নাই એ જ્ઞાન શુણવાપે સૌભાગ્ય દરકાર તેને તમે પદ્મા પદમ ભાગ્યશાળી સંતાન સંત બાબા ઠું શુણવા હકદાર હોઉં છવાના એ જ્ઞાન કેહિ શુણાઈ પાર્ બાળ તુમકુ જ્ઞાન શુણાંથી એ તો હું રાવણર રાજ્ય તણુ એટલે શાંતિ કેપરી હ ତ ରାବଣ ରାଜ୍ୟରେ ତ ସମସ୍ତେ ପତିତ ସେଥିପାଇଁ ହିଁ ଭଗବାନଙ୍କୁ ଡାକୁଛନ୍ତି ଆସ ଆମକୁ ପବିତ୍ର କର ତେବେ ପବିତ୍ର ଦୁନିଆ କେବଳ ଲକ୍ଷ୍ମୀ ନାୟକଙ୍କ ରାଜ୍ୟରେ ହିଁ ଥିଲା ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ଭିତରେ କେତେ ଫରକ ରହିଛି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ପରେ ଗୋଟେ ରାବଣବଂଶୀ ହେଉଛନ୍ତି ବର୍ତ୍ତମାନ ହେଉଛି କଳିଯୁଗ ରାବଣ ସମ୍ପ୍ରଦାୟ ଏଠାରେ ତ ବଡ଼ ବଡ଼ ଲୋକମାନେ ମଧ୍ୟ ପରସ୍ପର ଉପରେ କ୍ରୋଧ କରିଥାନ୍ତି ସେମାନଙ୍କର ବହୁତ ଅହଙ୍କାର ରହିଥାଏ ଯେ ମୁଁ ଅମୁକ ଅଟେ ଏଇ ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ଉପରେ ବୁଝାଇବା ବହୁତ ସହଜ ତୁମେମାନେ ସମସ୍ତଙ୍କୁ କୁହ ଏମାନଙ୍କ ରାଜ୍ୟରେ ହିଁ ବିଶ୍ୱରେ ଶାନ୍ତି ଥିଲା ସେହି ସମୟରେ ଅନ୍ୟ କୌଣସି ଧର୍ମ ନଥିଲା ବିଶ୍ୱରେ ଶାନ୍ତି ଅର୍ଥାତ୍ ଏଇଠାରେ ହିଁ ଶାନ୍ତି ଥିଲା ତେଣୁ ଏଇ ଚିତ୍ର ହିଁ ମୁଖ୍ୟ ଅଟେ ବାକି ଏତେ ସବୁ ଚିତ୍ର ଉପରେ ବୁଝାଇବା ଦ୍ୱାରା ମନୁଷ୍ୟମାନଙ୍କର ବିଚାର ଅନ୍ୟ ଆଡ଼କୁ ଚାଲି ଯାଇଥାଏ जहा सब बुद्धि था भूली जाती से कह जाय, अनेक लोक मूषा मरे ना अर्थात बहुत चित्र सब रही हस कौतुक मॉडल, अथवा कथ गुड़िकर वर्णना रही को शुण्वा द्वारा मूल कथा बुद्धि बाहरी जाए थाए। तो क्वश्चित कई कई कथा एक को बुझीपारती ବାବା ସତ୍ୟଜୀଙ୍କର ସ୍ଥାପନା କରୁଛନ୍ତି ଚଉରାଅଶୀ ଜନ୍ମର ଗାୟନ ମଧ୍ୟ ଏହିମାନଙ୍କ ପାଇଁ ହିଁ ହେଉଛି ଏଠାରେ ତ ଜଣଙ୍କର ହିଁ ଦୃଷ୍ଟାନ୍ତ ଦିଆଯିବ ସମସ୍ତଙ୍କର ଚିତ୍ର କିପରି ରଖାଯିବ ଶାସ୍ତ୍ର ମଧ୍ୟ ଏକମାତ୍ର ଅର୍ଜୁନଙ୍କର ନାମ ରଖାଯାଇଛି ନା ସ୍କୁଲରେ ଶିକ୍ଷକ କ'ଣ କେବଳ ଜଣଙ୍କୁ ପାଠ ପଢ଼ାଇବେ ସେହିପରି ଏହା ମଧ୍ୟ ସ୍କୁଲ ଅଟେ ତୁମେମାନେ ଏଇ ବ୍ୟାଚ୍ ମଧ୍ୟ ବହୁତ କାମରେ ଆସିପାରିବ ଏହା ସବୁଠାରୁ ଭଲ

एबे बाबा तुम मनक बुद्धि को स्वच्छ करछंती तुम माने लेखिबा दरकार जे परमपिता परमात्मा के ही हेलेबी कहार सदगति करि परिबे ना विश्व रे अन्य केही शांति स्थापना करि परिबे नाही बाबा सब किछी करछंती समस्त बाबा को ही माने पकाउछंती एई दुईटी चित्र ही मुख्य हते तनिया को भल्ला भाबरे न बुझीबा पर्यंत आगो को बढीबा उचित नुहे जदी कहा एहा को बुझी ना तेज किसी भी बुझिना या द्वारा केवल समय व्यर्थ नष्ट होता है तेज देख जदि कि बुझीप तेज छाड़देबा दरकार एझाईला वाला बहुत चतुर होता दरकार जदि बुझाइप रे बहुत भल मता विरक्त हो न था तो समस्त जानते कि ज्ञान बुझाइव प्रवीण अटाते मोहन मनोहर तो गीता बहुत भल अछंती तेना प्रथम लक्ष्मी चित्र पर एकदम पक्का कराइबा दरकार कह तुम्हें ई कथा को भल भाव बुझ तबे तुम्हें शांतिर दुनिया को जाई यहाँ यादारा तुमको मुक्ति जीवन मुक्ति उपाय मुक्ति धामक तो समस्त जीवे पर क्रमानुसार अभिनय करने आस ସେ ତୁମମାନଙ୍କୁ ବହୁତ ଆକର୍ଷଣୀୟ ଭାବରେ ବୁଝାଇବାକୁ ହେବ ପ୍ରଥମ ନମ୍ବର ଚିତ୍ର ହେଲା ଏଇ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଏମାନେ ସାରା ବିଶ୍ୱରେ ଶାନ୍ତିର ମାଲିକ ଥିଲେ ଏହି କଥା କେବଳ ବୁଦ୍ଧିମାନ ବ୍ୟକ୍ତିର ବୁଦ୍ଧିରେ ହିଁ ଆସିପାରିବ ଯଦିଓ ଜ୍ଞାନକୁ ବହୁତ ଭଲ ବୋଲି କହି ପାଦ ତଳେ ପଡ଼ିଯାଉଛନ୍ତି କିନ୍ତୁ ବାବାଙ୍କୁ ଜାଣି ନାହାନ୍ତି ତେଣୁ ଏମାନଙ୍କୁ ମଧ୍ୟ ମାୟା ଛାଡ଼ି ନଥାଏ ବାବା ଯିଏକି ତୁମକୁ ଏତେ ଉଚ୍ଚ କରୁଛନ୍ତି ତାଙ୍କୁ କେତେ ମନେ ପକାଇବା ଦରକାର ସେଥିପାଇଁ ବାବା କହୁଛନ୍ତି ମୋତେ ମନେ ପକାଅ ତେବେ ତୁମର ପାପ କଟିଯିବ ଏବଂ ତୁମେ ସତ ପ୍ରଧାନ ହୋଇଯିବ ଏଠାକୁ ଆସିବା ମାତ୍ରକେ ଖୁସିରେ ତୁମର ଲୋମ ଟାଙ୍କୁରି ଉଠିବା ଉଚିତ ମୁଁ ଏହିଭଳି ହେଉଛି ମୁଁ ବ୍ରହ୍ମା ବାବା ଯେତେବେଳେ ଭିତରକୁ ଆସେ एवं ए लक्ष्मी नारायण को चित्र को देखे सेते बेरे बहुत खुशी हुए ओहो बाबा हमको ए भली करछंती बाहा बाबा बाहा लोक करे जदि कहार पिता बड़ा पद बिर थांदी तबे पिला माने खुशी होई थांदी जे मोर पिता मंत्री अटंती सेबे तुमे माने मधे केते खुशी हेबा दरकार बाबा हमको ए भली करछंती किंतु माया एक कथा भुलाई भूल माया बहुत सामना किंतु तुम्हें मैंने बहुत खुशी खुश दरकार दैवी गुण को धारण करवा दरकार से तुम समस्ते आत्मा हव भाई आत्मा को देख जदि तुम्हें स्त्री को मध्य आत्मा रूप देख ते तुम बिकारी दृष्टि रही बी मनरे बना आए से तुम्हें आत्मा भाई भाई दृष्टि दृष्टि द्वारा देखि नै बहुत परिश्रम पर्व भल भावना अभ्यास को आत्म अभिमा पर्व अंतिम समय हिँड कर्मा अवस्था हे सेवाधारि सन्त बाबाको हृदय सिंहासन रहिपारे जदि विलम्बर आसि सिएमध्य आगको जाइपारे प्रथम रु सम इतिहास शुनिचे एपरि द्वार छाडिदि राति राति पढाइ आसिले એતે સબ પિલા મન કો પાળના હોઈ થલા યા કોઈ ભટ્ટી કવા જાઉ ચી તૈ ભટ્ટી રો ક્રમ અનુસાર બહાર લે યા તો આશ્ચર્યર કથા છે એય બાબા તમકો આશ્ચર્યભાવ રે સ્વર્ગ રા માલિક કરછંતે ઈશ્વર પિતા તમ મન કો એઠરે પાઠ પઢાવછંતે યે કેતિ સાધારણ ઓટંતે પ્રત્યે પિલા મન કો બુજાઈ પણ નમસ્કાર કરછંતે બાબા કછંતે પિલા મને તમે મોઠારો મધ્ય ઉચ્છો કો ચાલી જાઉ છો તમે અમને ତୁମେମାନେ ହିଁ ଦରିଦ୍ରରୁ ଦି ମୁକୁଟ ଧାରି ବିଶ୍ୱର ମାଲିକ ହେଉଛ ତେଣୁ ବାବା ଏଠାକୁ ବହୁତ ରୁଚିର ସହିତ ଆସୁଛନ୍ତି ଏବଂ ଅଗ୍ନି ଥର ଆସିଥିବେ ମଧ୍ୟ ବାବା କହୁଛନ୍ତି ଆଜି ତୁମେମାନେ ମୋ ଠାରୁ ଅର୍ଥାତ୍ ରାମଙ୍କଠାରୁ ରାଜ୍ୟ ନେଉଛ ପୁଣି ରାବଣ ଦ୍ୱାରା ଏଇ ରାଜ୍ୟକୁ ହରାଉଛ ଏହା ହିଁ ଖେଳ ଅଟେ ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ଆତ୍ମାକୁ ସତ ପ୍ରଧାନ କରିବା ପାଇଁ ଏକମାତ୍ର ସର୍ବଶକ୍ତିମାନ ବାବାଙ୍କ ଠାରୁ ଶକ୍ତି ନେବାକୁ ହେବ ଦେଇହୀ ଅଭିମାନୀ ହେବାର ପୁରୁଷ କରିବାକୁ ହେବ ଆମେ ଆତ୍ମା ମାନେ ଭାଇ ଭାଇଠୁ ଏହି ଅଭ୍ୟାସ ନିରନ୍ତର କରିବାକୁ ହେବ ଦୁଇ ନମ୍ବର ବାବା ଏବଂ ତାଙ୍କର ପାଠପଢାର ଲକ୍ଷ୍ୟ ର ଚିତ୍ର ଉପରେ ପ୍ରତ୍ୟେକଙ୍କୁ ବିସ୍ତାରରେ ବୁଝାଅ ଅନ୍ୟ କୌଣସି କଥାରେ ସମୟ ନଷ୍ଟ କର ନାହିଁ ବରଦାନ ଧନୀ ଅବସ୍ଥା ଏବଂ ସମୟକୁ ଦେଖି ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରୁଥିବା ଜ୍ଞାନବାନ୍ ଆତ୍ମା ହୁଅ ବାବାଙ୍କର ଏଇ ନୂଆ ଜ୍ଞାନ ଏବଂ ସତ୍ୟ ଜ୍ଞାନ ଆଧାରରେ ହିଁ ନୂଆ ଦୁନିଆର ସ୍ଥାପନା ହେଉଛି ଏହାର ଅଧିକାରୀ ପଣିଆର ନିଶା ସର୍ବଦା ତୁମ ସ୍ୱରୂପରେ ଜାଗୃତ ଅବସ୍ଥାରେ ରହୁ କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆସିବା ମାତ୍ରକେ କାହାକୁ ନୂଆ ଜ୍ଞାନର ନୂଆ ନୂଆ କଥା ସବୁ ଶୁଣାଇ ଦ୍ୱନ୍ଦ୍ୱରେ ପକାଇଦେବ धरणी नाड़ी अर्थात अवस्था एवं समय को देख ज्ञान शुणा यह हूँ ज्ञानी आत्मार लक्षण प्रथम आत्मार इच्छा को देख अवस्था को देख धरनी प्रस्तुत कर अर्थात ज्ञान को शुणाइबार योग्य कर किंतु तुम भाई सत्यता निर्भयता निर्भयतार शक्ति निश्चिंत रहिबा दरकार तेब सत्य, सत्य ज्ञान को प्रत्यक्ष कर स्लोगान ମୋର କହିବା ଅର୍ଥ ଛୋଟ କଥାକୁ ବଡ଼ କରିବା ତୋର କହିବା ଅର୍ଥ ପାହାଡ଼ ଭଳି କଥାକୁ ତୁଳା କରିଦେବା ଅବ୍ୟକ୍ତ ନିରବତା ଦ୍ୱାରା ଡବଲ ଲାଇଟ୍ ପରିସ୍ଥା ସ୍ଥିତିର ଅନୁଭବ କର ନିଜର ଦାୟିତ୍ୱକୁ ସମ୍ପାଦନ କରିବା ଏହା ମଧ୍ୟ ଜରୁରୀ ଅଟେ କିନ୍ତୁ ଯେତେ ବଡ଼ ଦାୟିତ୍ୱ ସେହି ଅନୁସାରେ ଡବଲ୍ ଲାଇଟ୍ ସ୍ଥିତି ଦାୟିତ୍ୱକୁ ତୋଲାଇବା ସହିତ ଦାୟିତ୍ୱର ବୋଝଠାରୁ ଅଲଗା ରୁହ ତେବେ କୁହାଯିବ ବାବାଙ୍କର ପ୍ରିୟ ଆତ୍ମା କ'ଣ କରିବି ବହୁତ ବଡ଼ ଦାୟିତ୍ୱ ଅନୁଭବ କରିବା ହିଁ ବୋଝ ଉଠାଇବା ଡବଲ ଲାଇଟ୍ ଅର୍ଥାତ୍ ଏହାଠାରୁ ମଧ୍ୟ ଅଲଗା କୌଣସି ପ୍ରକାର ଦାୟିତ୍ୱପୂର୍ଣ୍ଣ କର୍ମର ହଲଚଲର ବୋଝ ମଧ୍ୟ ନ ରହୁ ଆଚ୍ଛା ଓମ୍ ଶାନ୍ତି